କାହିଁକି ନା ତୁମକୁ ବିବାହ କରିବା ପୂର୍ବରୁ ମୋର ଏ ଦେହ ମନ ମୁଁ ଆଉ ଜଣଙ୍କ ପାଖରେ ସମର୍ପି ଦେଇସାରିଛି। ତମେ ଏ ଘରର କୁଳବୋହୂ, ଏ ଘର କୁଳବୋହୂ ହେଇ ଏ ଘରର ଏରୁନ୍ଦି ମନ୍ଦ ନେଇ ବାହାରକୁ ଯିବା ପାଇଁ ତୁମକୁ ଅଧିକାର ଦେଲା କିଏ? ମନୋଜ ବା ବାପା ବା, ସିନ୍ଦୁର ଏତେ ଶସ୍ତା ନୁହଁ ଯେ ପୁଅ ତାକୁ ପିନ୍ଧେଇ ଦେବ ଆଉ ବାପା ତାକୁ ପୋଛେଇ ଦେବ। କ'ଣ କହିବାକୁ ଚାହୁଁଛୁ ତୁ? ସରିତା ମଥାରେ ମୁଁ ସିନ୍ଦୁର ଦେଇଛି ମାନେ ସେ ମୋ ସ୍ତ୍ରୀ, ସେ ଏଇଠି ଆଉ ଏଇ ଘରେ ରହିବ। ତମେ କାହିଁକି ଏ ପୃଥିବୀର କୌଣସି ଶକ୍ତି ସରିତା ଠାରୁ ମୋତେ ଅଲଗା କରିଦେଇ ପାରିବନି? ଏ ମନ ହଉଛି ଏ ଛୋଟ ଲୋକର ଝିଅଟା ଏ ଘରେ ବୋହୂ ହେଇ ରହିଲେ ତୋ ମାନ ସମ୍ମାନ ରହିବ ତ? ବାପା, ଯୋ ମାନ ସମ୍ମାନ ଖାନଦାନ ବୁନିଆଦ କଥା କହୁଛ ସେସବୁ ବଜାରରେ ପଚା ପରିବା ଭଳି ବିକ୍ରି ହଉଛି। କହିପାରିବ ବାପା କେତେ ଜଣଙ୍କ ପାଖରେ ମଣିଷ ପଣିଆ ଅଛି? ମନୋଜ ବାପା, ଥରେ ବିଚାର କରି ଦେଖ, ଗୋଟେ ବିଚାରପତ୍ର ହୃଦୟ ନେଇ ଥରେ ବିଚାର କରି କୁହ। ଗୋଟେ ହିନ୍ଦୁ ନାରୀ, ଗୋଟେ ହିନ୍ଦୁ ନାରୀ ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ କେମିତି ତା ସିନ୍ଦୁରକୁ ସେ ପୋଛି ଦେବ? ଏଇ ଝିଅଟା ତାହେଲେ ତୋ ମୁଣ୍ଡଟାକୁ ବିଗାଡ଼ି ଦେଇଛି ନୁହଁ? ଠିକ ଅଛି, ମୁଁ ଦେଖିବି କେମିତି ଛୋଟ ଲୋକର ଝିଅଟା ଏ ଘରେ ବୋହୂ ହେଇ ରହିବ। ମୁଁ ଯଦି ତାକୁ ଉପଯୁକ୍ତ ଶିକ୍ଷା ନ ଦେଇଛି ତାହେଲେ ମୋ ନାଁଟା ବିକ୍ରମ ରାୟ ନୁହଁ। ବାପା, ତମ ରକ୍ତରେ ଯେମିତି ଖାନଦାନ ବୁନିଆଦର ଜିତଖୋର ମନୋବୃତ୍ତି, ମୋ ରକ୍ତରେ ବି ଠିକ ସେମିତି ଖାନଦାନ ବୁନିଆଦର ଜିତଖୋର ମନୋବୃତ୍ତି। ଥାଉ ମନୋଜ, ଥାଉ, ମୋ ପାଇଁ ଏ ଘରେ ଝଡ଼ ଉଠିବ, ପୁଅ ବାପ ଠାରୁ ଅଲଗା ହେଇଯିବ ଏଇଟା ମୁଁ କେବେ ବି ଚାହିଁବିନି। ଏ ଘରେ ପରସ୍ପର ସହିତ ପରସ୍ପରର ଥିବା ସ୍ନେହ ମମତା ଭଲ ପାଇବା ମୋ ପାଇଁ ଦୂରେଇ ଯିବ ଏଇଟା ମୁଁ ସହିପାରିବିନି। ବରଂ ଭଲ ହବ ମୋ ଭାଗ୍ୟକୁ ନେଇ ମୁଁ ଏଠୁ ଚାଲିଯିବି, ନିଶ୍ଚୟ ଚାଲିଯିବି। ଚାଲିଯିବ? ମୁଁ ମାନୁଛି ତମ ଭଳି ସ୍ତ୍ରୀର ସ୍ୱାମୀ ହେବାର ଯୋଗ୍ୟତା ମୋ ପାଖରେ ନାହିଁ, ତଥାପି ହିନ୍ଦୁ ଘରର ରୀତିନୀତି ପରମ୍ପରା ଅନୁଯାୟୀ ବାଜା ବଜେଇ ବାଣ ଫୁଟେଇ ମୁଁ ତମକୁ ବାହାହେଲି ସତ, ହେଲେ ବଡ଼ମଙ୍ଗଳାକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ଦେଇଛି ମାନେ ତମେ ମୋ ସ୍ତ୍ରୀ। ମନୋଜ ବାବୁ, ଗୋଟେ କଥା କହିବି। କ'ଣ? ଆଚ୍ଛା, ଇଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବାଦ ଦେଇ କ'ଣ ଆଉ କିଛି ସମ୍ପର୍କ ନାହିଁ ଯେଉଁ ସମ୍ପର୍କକୁ ନେଇ ଆମେ ସାରା ଜୀବନ ବିତେଇ ପାରିବା? ତମେ ମନୋଜ ବାବୁ, ମୋତେ ପାଇ ତମେ କେବେ ବି ଖୁସି ହେଇପାରିବନି, କାହିଁକି ନା ତମକୁ ବିବାହ କରିବା ପୂର୍ବରୁ ମୋର ଏ ଦେହ ମନ ମୁଁ ଆଉ ଜଣଙ୍କ ପାଖରେ ସମର୍ପି ଦେଇସାରିଛି। ହଁ ମନୋଜ ବାବୁ, ତମ ହାତରୁ ସିନ୍ଦୁର ପିନ୍ଧିବା ପୂର୍ବରୁ ମୋ ମଥାରେ ମୁଁ ଆଉ ଜଣଙ୍କର ସିନ୍ଦୁର ପିନ୍ଧି ସାରିଛି। ମୁଁ ଜାଣେ ମନୋଜ ବାବୁ, ଏ କଥାଟା ଶୁଣିସାରିବା ପରେ ତମକୁ ବହୁତ ଆଘାତ ଲାଗିବ। ତମେ ଭାବୁଥିବ ଯେ ଇଏ ସରିତାଟା ଗୋଟେ ଚରିତ୍ର ହିନା, ଗୋଟେ ଅଲକ୍ଷଣୀ, କିନ୍ତୁ ବିଶ୍ୱାସ କର ମନୋଜ ବାବୁ, ସବୁ ସତ କଥା ନ କହି ମୁଁ ରହିପାରିଲିନି। ଆଉ ଏ କଥା ବି ମୁଁ ଜାଣିଛି, ସବୁ ଜାଣିଶୁଣି ଆଜି ତମ ହାତରୁ ମୁଁ ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ତମ ପ୍ରତି ଅନ୍ୟାୟ କରିଛି, ବହୁତ ବଡ଼ ଅନ୍ୟାୟ କରିଛି। ମୁଁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମନୋଜ ବାବୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ବା ସରିତା, ବା, କଥାଟାକୁ ଅତି ସହଜ ଆଉ ସୁନ୍ଦର ଭାବରେ କହିଦେଲେ ନା? ହେଲେ ଏ ଦୁନିଆ ଜାଣିଛି ମୁଁ ତମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ। ସେ ସ୍ୱାମୀ ସ୍ତ୍ରୀର ଅଧିକାର ନେଇ ତମେ ଏଇଠି ଆଉ ଏଇ ଘରେ ରହିବ। ତାମାନେ ତମେ ମୋ ସହିତ ଜୋର ଜବରଦସ୍ତ ସ୍ୱାମୀ ତର? ନା ନା ସରିତା, ନା, କେବଳ ମୋ ଆତ୍ମସମ୍ମାନ
ଏ ଘର ଇଜ୍ଜତ ରକ୍ଷା କରିବାକୁ ଚାହେଁ। ତମେ ମନୋଜ ରାୟର କେବଳ ମିଛ ସ୍ତ୍ରୀର ଅଭିନୟ କରିବ। ମୋତେ ବିଶ୍ୱାସ କର ସରିତା, ମୁଁ ଜଗନ୍ନାଥଙ୍କ ଦୁଆହି ଦେଇ କହୁଛି, କେବେ କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ତମ ଉପରେ ସ୍ୱାମିତ୍ୱ ଜାହିର କରିବିନି। ତମେ କେବଳ ଏଠି ଅଭିନୟ କରିବ, ଓନ୍ଲି ଆକ୍ଟିଙ୍ଗ। କିନ୍ତୁ ମନୋଜ ବାବୁ ମାନେ, ମୁଁ ତମ କଥା ଦଉଛି, ତମ ମନର ମଣିଷ ଖୋଜି ଆଣି ମୁଁ ନିଶ୍ଚୟ ଦିନେ ତମ ପାଖରେ ପହଞ୍ଚି, ଆଉ ଆଜିଠୁ ତମ ଖୁସି ମୋ ଖୁସି, ତମ ସୁଖ ମୋ ସୁଖ, ଆଉ ତମ ସଂସାର ମୋ ସଂସାର। ମନୋଜ ବାବୁ, ଇଷ୍ଟର୍ନ ଅପେରା, ଇଷ୍ଟର୍ନ ଅପେରା।